ପିଲାମାନେ, କୋଶ୍ଚିନ୍ ଏମିତି ବୁଲେଇ ବଙ୍କେଇକି ପଚାରିବି, ତୁମେମାନେ ଉତ୍ତର ଦେଇପାରିବନି। ଏଇ ପ୍ରଶ୍ନଟି ମୁଁ ଆଗରୁ ବି କହିଛି, ଉତ୍ତର ବି ଦେଇଛି। ତୁମେମାନେ ଦେଖିନଥିବ ଯଦି ଦେଖିନିଅ। ଆଗରୁ ବି ବହୁତ ଥର କହିଛି। ଭାରତୀୟ ସମ୍ବିଧାନର ଜନକ କିଏ? ଭାରତୀୟ ସମ୍ବିଧାନର ଜନକ କିଏ? ଏଇଟା ବୁଲେଇ ବଙ୍କେଇ କୋଶ୍ଚିନ୍ଟା ଯଦି ପଚାରିବି, ଭାରତର ସମ୍ବିଧାନର ରଚୟିତା କିଏ, ଭାରତର ସମ୍ବିଧାନର ଲେଖକ କିଏ, ଏମିତି ବୁଲେଇ ବଙ୍କେଇକିନା ଯଦି ପଚାରିବି, ତାହେଲେ ତୁମେମାନେ ଉତ୍ତର ଦେଇପାରିବନି। କାହିଁକିନା ଏଇଟା ମୁଁ ବହୁତ ଥର ଆଗରୁ କହିଛି। ଏବେ ତୁମେମାନେ କମେଣ୍ଟରେ ଉତ୍ତର ଦିଅ। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ମୌଳିକ ଅଧିକାର କେଉଁ ଅନୁଚ୍ଛେଦରେ ଅଛି? ମୌଳିକ ଅଧିକାର କେଉଁ ଅନୁଚ୍ଛେଦରେ ଅଛି? ନା 1ରୁ 10 ଆର୍ଟିକିଲ୍, ନା 12ରୁ 35 ଆର୍ଟିକିଲ୍, ନା 36ରୁ 51 ଆର୍ଟିକିଲ୍, ନା 52ରୁ 78 ଆର୍ଟିକିଲ୍? 12ରୁ 35। ଉତ୍ତର ହେଉଛି 12ରୁ 35 ଆର୍ଟିକିଲରେ ଅଛି ମୌଳିକ ଅଧିକାର। ତାପରେ ତୃତୀୟ ପ୍ରଶ୍ନକୁ ଯିବା। ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? 500, 545, 552, 560। ଉତ୍ତର ହେଉଛି 552। ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା ହେଉଛି 552। ତାହେଲେ ଆଉ ଗୋଟେ ପ୍ରଶ୍ନକୁ ଯିବା। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ନ୍ୟାୟାଳୟ। ଉତ୍ତର ହେଉଛି ସି। ରାଜ୍ୟପାଳଙ୍କୁ ନିଯୁକ୍ତି କରନ୍ତି ରାଷ୍ଟ୍ରପତି। କିଏ ନା ରାଷ୍ଟ୍ରପତି। ତାପରେ 5 ନମ୍ବର ପ୍ରଶ୍ନ ହେଉଛି, ସମ୍ବିଧାନର ପ୍ରଥମ ସୂଚୀ କାହା ସହ ସମ୍ବନ୍ଧିତ? ସମ୍ବିଧାନର ପ୍ରଥମ ସୂଚୀ କାହା ସହ ସମ୍ବନ୍ଧିତ? ମୌଳିକ ଅଧିକାର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ, ନିର୍ବାଚନ, ଜରୁରୀକାଳୀନ। ଉତ୍ତର ହେଉଛି ବି, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏଟା ମୁଁ ଆଗରୁ ପଢ଼େଇଛି, ତୁମେମାନେ ଆଉ ଥରେ ଦେଖିନେବ ଯାଇକି। ତଥାପି ଏଇଥିରେ ମୁଁ କହିଦେଉଛି, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ନା ଉତ୍ତର ହେଉଛି ଅପସନ୍ ବି, 5 ବର୍ଷ। ଏଇଟା ଅପସନ୍ କହିବାର କିଛି ନାହିଁ, ସମସ୍ତେ ଜାଣିଛନ୍ତି କେତେ ବର୍ଷ କାର୍ଯ୍ୟକାଳ ହୁଏ, 5 ବର୍ଷ। ଆଉ ତାପରେ 7 ନମ୍ବର ପ୍ରଶ୍ନକୁ ଯିବା। ୟୁପିଏସ୍ସିର ପୁରା ରୂପ କ'ଣ? ମାନେ ୟୁପିଏସ୍ସିର ଫୁଲ୍ ଫର୍ମ କ'ଣ? Option A, United Public Service Commission, option B, Union Public Service Commission, option C, Universal Public Service Commission, option D, Union Private Service Commission. ଉତ୍ତର ହେଉଛି option B, Union Public Service Commission. ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର ରାଜଧାନୀ କ'ଣ? ମାନେ ଓଡ଼ିଶାର ରାଜଧାନୀ କେଉଁଠି? କଟକ, ପୁରୀ, ଭୁବନେଶ୍ୱର, ସମ୍ବଲପୁର। ଆମେ ତ ଓଡ଼ିଶା ଲୋକ, ଓଡ଼ିଶାର ରାଜଧାନୀ ଆମେ ଛୋଟବେଳୁ ଜାଣି ଆସିଛନ୍ତି, ଭୁବନେଶ୍ୱର। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ତାପରେ ସାମ୍ବିଧାନିକ ଉପଚାର ଅଧିକାର କେଉଁ ଅନୁଚ୍ଛେଦରେ ଅଛି? ସାମ୍ବିଧାନିକ ଉପଚାର ଅଧିକାର କେଉଁ ଅନୁଚ୍ଛେଦରେ ଅଛି? 19, ଆର୍ଟିକିଲ୍ 21, ଆର୍ଟିକିଲ୍ 32, ଆର୍ଟିକିଲ୍ 44। ଉତ୍ତର ହେଉଛି ସି, ଆର୍ଟିକିଲ୍ 32ରେ ସାମ୍ବିଧାନିକ ଉପଚାର ଅଧିକାର ଅନୁଚ୍ଛେଦରେ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ? ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ସ୍ପିକର? ଉତ୍ତର ହେଉଛି ସି, ପ୍ରଧାନମନ୍ତ୍ରୀ। ମନ୍ତ୍ରିମଣ୍ଡଳର ମୁଖ୍ୟ ପ୍ରଧାନମନ୍ତ୍ରୀ। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, ମିନି ସମ୍ବିଧାନ କେଉଁ ସଂଶୋଧନକୁ କୁହାଯାଏ? ମିନି ସମ୍ବିଧାନ କେଉଁ ସଂଶୋଧନକୁ କୁହାଯାଏ? 44ତମ, 52ତମ, 42ତମ, 61ତମ। ଉତ୍ତର ହେଉଛି ଅପସନ୍ ସି, 42ତମ। 42ତମ ମିନି ସମ୍ବିଧାନ ସଂଶୋଧନକୁ କୁହାଯାଏ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ରାଷ୍ଟ୍ରପତି ହେବାକୁ ସର୍ବନିମ୍ନ ବୟସ କେତେ? ଏଇଟା ବି ମୁଁ ଆଗରୁ ପଢ଼ିଛି, ତଥାପି ପ୍ରଶ୍ନ ଆସିଛି। ରାଷ୍ଟ୍ରପତି ହେବାକୁ ସର୍ବନିମ୍ନ ବୟସ କେତେ? 30, 32, 35, 40। ଉତ୍ତର ହେଉଛି ଅପସନ୍ ସି, 35 ବର୍ଷ। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ବିହାରର ଦୁଃଖ କୁହାଯାଉଥିବା ନଦୀ କ'ଣ? ବିହାରର ଦୁଃଖ କୁହାଯାଉଥିବା ନଦୀ କ'ଣ? ଗଙ୍ଗା, କୋଶି, ବ୍ରହ୍ମପୁତ୍ର, ଗୋଦାବରୀ। ଉତ୍ତର ହେଉଛି ଅପସନ୍ ବି, କୋଶି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ? ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ? ଟି ଏନ୍ ଶେଷନ, ସୁକୁମାର ସେନ, ରାଜେନ୍ଦ୍ର ପ୍ରସାଦ, ବି ଏନ୍ ରାଓ। ଉତ୍ତର ହେଉଛି ଅପସନ୍ ବି, ସୁକୁମାର ସେନ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ମୌଳିକ କର୍ତ୍ତବ୍ୟ କେତୋଟି? ମୌଳିକ କର୍ତ୍ତବ୍ୟ କେତୋଟି? ନଅଟି, 10ଟି, 11ଟି, 12ଟି। ଉତ୍ତର ହେଉଛି ସି, 11ଟି। ତାପରେ 16 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜାତୀୟ ଜରୁରୀକାଳ କେଉଁ ଅନୁଚ୍ଛେଦରେ? ଜାତୀୟ ଜରୁରୀକାଳ କେଉଁ ଅନୁଚ୍ଛେଦରେ? 352, 356, 360, 368। ଉତ୍ତର ହେଉଛି ଅପସନ୍ ଏ, 352 ଅନୁଚ୍ଛେଦରେ ଜାତୀୟ ଜରୁରୀକାଳୀନ ଅନୁଚ୍ଛେଦ ଅଛି। ତାପରେ 17 ନମ୍ବର ପ୍ରଶ୍ନ ହେଉଛି, ପଞ୍ଚାୟତି ରାଜ ବ୍ୟବସ୍ଥା କେଉଁ ସଂଶୋଧନରେ? ପଞ୍ଚାୟତି ରାଜ ବ୍ୟବସ୍ଥା କେଉଁ ସଂଶୋଧନରେ? 42ତମ, 44ତମ, 73ତମ, 86ତମ। ଉତ୍ତର ହେଉଛି ଅପସନ୍ ସି, 73ତମ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସେନାର ସର୍ବୋଚ୍ଚ ସେନାପତି କିଏ? ଭାରତୀୟ ସେନାର ସର୍ବୋଚ୍ଚ ସେନାପତି କିଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସେନାପତି, ରକ୍ଷାମନ୍ତ୍ରୀ। ଉତ୍ତର ହେଉଛି ଅପସନ୍ ବି, ଭାରତୀୟ ସେନାର ସର୍ବୋଚ୍ଚ ସେନାପତି ରାଷ୍ଟ୍ରପତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାରତର ସବୁଠାରୁ ଲମ୍ବା ସମୁଦ୍ର ତଟ କେଉଁ ରାଜ୍ୟରେ? ଭାରତର ସବୁଠାରୁ ଲମ୍ବା ସମୁଦ୍ର ତଟ କେଉଁ ରାଜ୍ୟରେ? ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର। ଉତ୍ତର ହେଉଛି ଅପସନ୍ ସି, ଭାରତର ସବୁଠାରୁ ଲମ୍ବା ସମୁଦ୍ର ତଟ ଗୁଜୁରାଟ ରାଜ୍ୟରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିବାର ଅଛି ଯଦି କରିନିଅନ୍ତୁ। ତଥାପି ମୁଁ କିଛି କହିବି ନାହିଁ।